ପୂର୍ବୋତ୍ତର ଭାରତ ମିଶନ ବିକାଶର ଗେଟୱେରେ ପରିଣତ ହେବ ପୂର୍ବୋତ୍ତର ଭାରତ ସାମିଲ ହେବ ବିକାଶର ମୁଖ୍ୟ ସ୍ରୋତରେ ଆକ୍ଟ ଇଷ୍ଟ ନୀତି ଉପରେ କେନ୍ଦ୍ର ସରକାରଙ୍କ ଫୋକସ ମଣିପୁର ଏବଂ ତ୍ରିପୁରାରେ ଅନେକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 4,800 କୋଟିରୁ ଅଧିକ ମୂଲ୍ୟର ମଣିପୁରରେ 22ଟି ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସହିତ ପ୍ରାୟ 1,850 କୋଟି ଟଙ୍କା ମୂଲ୍ୟର 13ଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ଏହାପରେ ତ୍ରିପୁରାର ଅଗରତାଲାର ବିମାନ ବନ୍ଦରଠାରେ 450 କୋଟି ନିବେଶର ନୂଆ ଟର୍ମିନାଲର ଉଦ୍ଘାଟନ କରାଯାଇଥିଲା 7 ବର୍ଷ ଧରି କେନ୍ଦ୍ର ସରକାର ଦେଶର ପୂର୍ବୋତ୍ତରର ବିକାଶ ପାଇଁ କଠିନ ପରିଶ୍ରମ କରିଛନ୍ତି ଯାହାକି ବର୍ତ୍ତମାନ ସମୟରେ ପୁରା ମଣିପୁରରେ ଦୃଶ୍ୟମାନ ହେଉଛି ମଣିପୁର ଏକ ନୂତନ କାର୍ଯ୍ୟ ସଂସ୍କୃତିର ପ୍ରତୀକ ପାଲଟିଛି ବୋଲି ଏହି ଅବସରରେ କହିଛନ୍ତି ପ୍ରଧାନମନ୍ତ୍ରୀ ଆଜ ହମାରୀ ସରକାର କି 7 ବର୍ଷୋଁ କି ମେହନତ ପୁରେ ନର୍ଥ ଇଷ୍ଟ ମେ ଦିଖ ରହି ହୈ ମଣିପୁର ମେ ଦିଖ ରହି ହୈ ଆଜ ମଣିପୁର ବଦଲାଓ କା एक नई कार्य संस्कृति का प्रतीक बन रहा है ये बदलाव है मणिपुर के कल्चर के लिए केयर के लिए इसमें कनेक्टिविटी को भी प्राथमिकता है और क्रिएटिविटी का भी उतना ही महत्व है त्रिपुरा रे कनेक्टिविटी रा प्रसार दिगरे बड़ा पदक्षेप निया जायछि समस्त क्षेत्र रे त्रिपुरा वासिंग का पई आधुनिक इंफ्रास्ट्रक्चर सुविधा देवा सहित ଏହାକୁ ପୂର୍ବ ଭାରତର ବିଜନେସ୍ ହବ୍ରେ ପରିଣତ କରିବାର ଲକ୍ଷ୍ୟ ରଖିଛନ୍ତି ସରକାର ବୋଲି ତ୍ରିପୁରାରେ ସମ୍ବୋଧନ ଅବସରରେ କହିଛନ୍ତି ପ୍ରଧାନମନ୍ତ୍ରୀ ଆଧୁନିକ ଇନଫ୍ରାଷ୍ଟ୍ରକ୍ଚର ପର ଜିତନା ନିବେଶ ହମାରୀ ସରକାର କର ରହି ହୈ ଉତନା ପହଲେ କଭି ନହିଁ ହୁଆ ଅବ ତ୍ରିପୁରା ଇସ କ୍ଷେତ୍ର ମେ ବ୍ୟାପାର କାରୋବାର କା ନୟା ହବ୍ ବନ ରହା ହୈ ट्रेड कॉरिडोर बन रहा है रेल और रोड से जुड़ी दर्जनों परियोजनाओं और बांग्लादेश के साथ इंटरनेशनल वाटरवे कनेक्टिविटी ने यहां का कायाकल्प करना शुरू कर दिया है प्रधानमंत्री का द्वितीय लोकार्पण समारोह रे उभय राज्य राज्यपाल और मुख्यमंत्री का समेत ଅନ୍ୟାନ୍ୟ କେନ୍ଦ୍ର ମନ୍ତ୍ରୀ ରାଜ୍ୟ ମନ୍ତ୍ରୀ ଓ ଅନ୍ୟମାନେ ଉପସ୍ଥିତ ଥିଲେ ବ୍ୟୁରୋ ରିପୋର୍ଟ ଅଗଷ୍ଟ